कलाहाँडी लोकसभा आसन उपर प्रथम नजर पकेवा ए लोकसभा आसनटी सतो विधानसभा आसन आसनको नैकि तिरिह गठित जो सत विधानसन ए भइस नुवापडा जिल्ला नुवापडा एवं खरियर दुईटी आसन सहीभरि कलाहा जिल्ला लान्जिगड धर्मगढ जुनागढ भवानीपटना एचटी विधानसभा आसन आसनको नैक କଳାହାଣ୍ଡି ଲୋକସଭା ଆସନ ତ ଦୁଇଟି ଜିଲ୍ଲାର ସାତଟି ଯାକ କ୍ଷେତ୍ର ଉପରେ ଯଦି ଆମେ ନଜର ପକାଇବା ଦୁଇହଜାର ଉଣେଇଶରେ କ'ଣ ସ୍ଥିତି ଥିଲା ଏଇ ଯେଉଁ ସାତଟି ବିଧାନସଭା ଆସନ ଦୁଇହଜାର ଉଣେଇଶରେ ସେଥିରୁ ଗୋଟିଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା ସେ ହେଉଛି ଭବାନୀପାଟଣା ଆସନ ସେହିଭଳି ଖରିଆର ଆସନଟି କଂଗ୍ରେସ ସପକ୍ଷରେ ଯାଇଥିଲା বাকি পাঁচটি জাকা আসন বিজু জনতা দল বিজয় লাভ করেছিল ইয়ে হচ্ছে দুই হাজার উনিশ যদি লোকসভা নির্বাচন কিভলি থিলা দুই এবং দুই হাজার ন নজর পকাইবা দুই হাজার নয় দাস কংগ্রেস রু লি কলাহ লোকসভা আসন জিতি বা নিজ সপক্ষে নেই হাজার চৌদরে বিজু জনতা দলর অর্ক দেও ନିର୍ବାଚନ ଲଢ଼ିକି କଳାହାଣ୍ଡି ଲୋକସଭା ଆସନରୁ ବିଜୟ ଲାଭ କରିଥିଲେ ଦୁଇହଜାର ଉଣେଇଶରେ ବସନ୍ତ ପଣ୍ଡା ଯିଏ ପୂର୍ବତନ ରାଜ୍ୟ ବିଜେପି ସଭାପତି ସିଏ ମଧ୍ୟ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିକି ବିଜୟ ଲାଭ କରିଥିଲେ ତ ନଅ ଚଉଦ ଉଣେଇଶ ଯଦି ଆପଣ ଦେଖିବେ କୌଣସି ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ କଳାହାଣ୍ଡିବାସୀ ମତ ଦେଇନଥିଲେ ନଅରେ କଂଗ୍ରେସକୁ ଦେଇଥିଲେ ଚଉଦରେ ବିଜେଡ଼ିକୁ ଦେଇଥିଲେ ଉଣେଇଶରେ ବିଜେପିକୁ ଦେଇଥିଲେ ଇଏ ହେଉଛି ଭୋଟିଂ ଟ୍ରେଣ୍ଡ ଯଦି ଆପଣ ଦେଖିବେ কলাহ লোকসভা আসন দুই হাজার যদি স্পেসিফিকা দেখা যায় কলাহি লোকসভা আসন ভোট কিভলি কিভাবে কাহ সপক্ষের রইলা পাঁচটি আসন বিজু জনতা দল দখল করে বিধানসভা আসন গোটিয়ে কংগ্রেস এবং গোটিয়ে ভারতীয় জনতা পার্টি দখল করে এবং ভোট মার্জিন যদি আপনার দেখিবে দুই হাজার তাহলে ৩৫ পঁয়ত্রিশ টিকে অধিক ভোট পাই ভারতীয় জনতা পার্টি এবং সাত প্রত ভোট দুই হাজার চৌদরে যা ভোট পাইছিল বিজেপি সাত প্রত ভোট বড়াই পিছিল দুই হাজার উনিশে বসন্ত পণ্ডা এ নির্বাচন জিতিবায় সাহায্য করে এবং অন্য দুইটি প্রমুখ রাজনৈতিক দল আপনি দেখবে বিজু জনতা দল এবং কংগ্রেস বিজু জনতা দলর ভোট প্রতিরশত কমিছিল কংগ্রেস ভোট প্রত দুই হাজার উনিশে অপেক্ষা কমি লা अर्थात विजू जनता दल कांग्रेस रो जो भोट कमी थिला से सोट भारतीय जनता पार्टी पार्टीक आहुरी सशक्त करून की भारतीय जनता पार्टी दु हजार उनईस कळाहा लोकसभा को कब्जा सक्षम भारतीय जनता पार्टी दु हजार उनईस ए लोकसभा आसनु साढे सात प्रतिशत पाखापा भोट निज सपक्षर बढ पारिला যে পাঁচটি বিধানসভা আসন বিজু জনতা দল সপক্ষে যাইলে ভারতীয় জনতা পার্টি সেটি লোকসভা নির্বাচনক অনায়াসে জিতি যাই বিজু জনতা দল পাঁচটি বিধানসভা ক্ষেত্র জিতি বিজু জনতা দল বিরোধের গোটিয়ে আন্টি ইনক্বে বা বিজু জনতা দল বিরোধের গোটিয়ে জনমত তৈি সে জনমতটি কু ভালভাবে যদি দেখা যায় তাহলে মমিতা মেহের হত্যাকাণ্ড প্রসঙ্গ ଏ ପ୍ରସଙ୍ଗଟି କେବଳ ସେଠି ବିଜୁ ଜନତା ଦଳର ଯେ ବିଧାୟକ ରହିଛନ୍ତି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବାକୁ ଯାଉଛି ତା ନୁହେଁ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିଲେ ଏ ପ୍ରସଙ୍ଗଟି କଳାହାଣ୍ଡିର ଏକ ପ୍ରମୁଖ ଏବଂ ଚର୍ଚ୍ଚିତ ରାଜନୈତିକ ପ୍ରସଙ୍ଗ ମଧ୍ୟ ଅଛି ଯାହା ହୁଏତ ଏଥର ଭୋଟ ଫଳାଫଳକୁ ପ୍ରଭାବିତ କରିବାର ଗୋଟିଏ ବଡ଼ ଆଶଙ୍କା ରହିଛି କଂଗ୍ରେସରୁ ଗୋଟିଏ ଆସନ ଯାହା ଆସିଥିଲା ଅଧିରାଜ ପାଣିଗ୍ରାହୀ ଖରିଆର ଆସନରୁ ନିର୍ବାଚିତ ହୋଇଥିଲେ ଏଥର ସିଏ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଇଏ ଗୋଟିଏ ଫ୍ୟାକ୍ଟର ଯାହା ଅନ୍ତତଃ ପକ୍ଷେ କଂଗ୍ରେସର ଫଳାଫଳକୁ ପ୍ରଭାବିତ କରିପାରେ ଏବଂ ଭକ୍ତଚରଣ ଦାସ ଯିଏ କଳାହାଣ୍ଡିର ଟାଣୁଆ କଂଗ୍ରେସ ନେତା ଏଥର ସେ ଲୋକସଭା ନିର୍ବାଚନ ନ ଲଢ଼ିକି ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ପୁଅ ମଧ୍ୟ ବିଧାନସଭା ନିର୍ବାଚନ କଂଗ୍ରେସରୁ ଲଢ଼ୁଛନ୍ତି ତେଣୁ ବାପ ପୁଅଙ୍କର କମ୍ବିନେସନ୍ ବାପ ପୁଅଙ୍କର କେମିଷ୍ଟ୍ରି କିଭଳି ଭାବରେ କଂଗ୍ରେସ ରାଜନୀତିକୁ ପ୍ରଭାବିତ କରିବ ଏବଂ ପ୍ରତିପକ୍ଷ ବିଜେପି ଏବଂ ବିଜୁ ଜନତା ଦଳ ରାଜନୀତିକୁ ପ୍ରଭାବିତ କରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବାଟା ସ୍ୱାଭାବିକ କଥା ଏବଂ ନର୍ଲାରୁ ଯିଏ ବିଧାୟକ ଥିଲେ ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ତାଙ୍କୁ ବିଜୁ ଜନତା ଦଳ ଏଥର ଟିକେଟ୍ ଦେଇନାହିଁ ତେଣୁ ପ୍ରକାରାନ୍ତରେ କୁହାଯାଇପାରେ ଯେ ତାଙ୍କର ସମର୍ଥକମାନେ ମଧ୍ୟ ନିରାଶ ହୋଇଥିବେ ତେଣୁ ତା'ର ଗୋଟିଏ ପ୍ରଭାବ ବିଜୁ ଜନତା ଦଳ ଉପରେ ନ ପଡ଼ିବ ସେ କଥାକୁ କୁହାଯାଇପାରିବ ନାହିଁ ପୁଷ୍ପେନ୍ଦ୍ର ସିଂହଦେଓ ଯିଏ ଅନ୍ୟତମ ଟାଣୁଆ ଚେହେରା ସିଏ ବି ଏଥର ନିର୍ବାଚନ ଲଢ଼ୁଛନ୍ତି ତେଣୁ ତାର ବି ଗୋଟେ ପ୍ରଭାବ ରହିବ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତି ଉପରେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ଏଥର ଟିକେଟ୍ ଦେଇନାହିଁ ସମ୍ପୂର୍ଣ୍ଣ ଭାବରେ ନବାଗତା ଯିଏ ଏଥର ନିର୍ବାଚନ ଲଢ଼ୁଛନ୍ତି ମାଳବିକା କେଶରୀ ଦେଓ ତାଙ୍କ ଉପରେ ଅଧିକନ୍ତୁ ନିର୍ଭର କରିବ ভারতীয় জনতা পাটি এবং ভারতীয় জনতা পার্টি রত্থর বসন্ত পণ্ডা নির্বাচন জিতি এবং এথর তা টিকেট দিয়ে যাই না সি কিভাবে ভাবে এ নির্বাচন পরিচালনায় অংশগ্রহণ করুত ভারতীয় জনতা পার্টি বড় শক্তি হিসাবে ঠিয়া করি তাঁকর সহযোগ এবং সমর্থন কেন রয়েছে তাকে ভালোভাবে অনুশীলন করাপার এবং এথর প্রার্থী তালিকা যদি আমি নজর পকাইবা দুই হাজার চব্বিশে কেউ মানে নির্বাচন লড়ুটি ভারতীয় জনতা পার্টি লড়ুটি মালবিকা কেশরী দেও প্রথম থর সে নির্বাচন তেমন নবাগত হিসাবের দেখা যাইপরে লম্বোদোর নিয়াল যজু জনতা দল প্রার্থী হয়েছেন সে যদিও কলাহি জন পরিচিত চেহারা কিন্তু বিজু জনতা দল তা প্রথমথর লোকসভা নির্বাচন লড়াওছে সেইভাবে কংগ্রেস রুয়ে লড়ু সে সম্পূর্ণ নবগত দ্রৌপদী মাঝি দ্রৌপদী মাঝীরা ପଞ୍ଚାୟତ ସ୍ତରରେ ଏବଂ ଜିଲ୍ଲା ପରିଷଦରେ କାମ କରିବାର ନିର୍ବାଚନ ଜିତିବାର ଅଭିଜ୍ଞତା ରହିଛି ତାକୁ ଅଧିକ ଭାବରେ ଉପଯୋଗ କରିବାକୁ କଂଗ୍ରେସ ଏଥର ଚାହିଁଛି ତିନି ପ୍ରାର୍ଥୀଙ୍କୁ ଯଦି ଆମେ ଟିକେ ତୁଳନା କରିବା ତାହେଲେ ଅଧିକ ଭାବରେ ରାଜପରିବାରର ପ୍ରଭାବ କଳାହାଣ୍ଡି ରାଜନୀତି ଉପରେ ବା ଲୋକସଭା ନିର୍ବାଚନ ଉପରେ ରହିଛି ଅତୀତରେ ମାଳବିକା କେଶରୀ ଦେଓଙ୍କ ପାଇଁ ଗୋଟିଏ বড় প্লস পয়েন্ট হয়ে পড়ে যে পরিবার ওপরে যে আস্তা রয়েছে সে আস্থা পুনঃ তাঁর ওপরে লোক প্রকট করি পে ভরসা সে জিতিপার ইয়ে হচ্ছে ভারতীয় জনতা পার্টি সবুঠ বড় প্লস পয়েন্ট হিসাবে দেখা যাইপরে নরে মোদী লোকপ্রিয়তা ওড়িশ বড়ি যদি বিভিন্ন সর্ভে রিপোর্ট দেখা যায় তাহলে সমস্ত সর্ভে যে ভারতীয় জনতা পার্টি প্রত্যেক নোদি বড়ুত্ব লোকপ্রিয়তার ঝলক পশ্চিম ওড়শায় অধিকতু ପ୍ରତିଫଳିତ ହେବାର ଗୋଟେ ସମ୍ଭାବନାଟିଏ ମଧ୍ୟ ତିଆରି ହୋଇଛି ତେଣୁ ବିଜେପି ପାଇଁ ରାଜ ପରିବାର ପ୍ରତି ଥିବା ଆସ୍ଥା ଭରସା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଥିବା ଆସ୍ଥା ହୁଏତ ବଡ଼ ଭାବରେ ବିଜେପିକୁ ସାହାଯ୍ୟ କରିପାରେ ବିଜେପିକୁ ନିର୍ବାଚନ ପାର କରିବାରେ ମଧ୍ୟ ସମର୍ଥ ହୋଇପାରେ ବିଜୁ ଜନତା ଦଳକୁ ଯଦି ଦେଖାଯାଏ ଯେ ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡ୍ୟାନ୍ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନେ ଅତୀତରେ ଏକାଧିକ ବାର କଳାହାଣ୍ଡି ଗସ୍ତରେ ଯାଇଛନ୍ତି କିଛି ପ୍ରୋଜେକ୍ଟକୁ କଳାହାଣ୍ଡିବାସୀଙ୍କ ପାଇଁ ସମର୍ପିତ କରିଥିବା କଥା କହିଛନ୍ତି କଳାହାଣ୍ଡିର ବିକାଶର ସମସ୍ତ ଶ୍ରେୟ ବିଜେଡ଼ି ନେବାକୁ ଚେଷ୍ଟା କରିଛି ବିଜେଡ଼ି ବି କିଛି କମ୍ କସରତ କରିନାହିଁ କଳାହାଣ୍ଡି ଜିଲ୍ଲାକୁ ହାତେଇବା ପାଇଁ ଯେହେତୁ ବିଜୁ ଜନତା ଦଳର ସଂଗଠନ ଏବଂ ରଣକୌଶଳ ନିଶ୍ଚିତ ଭାବରେ ସ୍ୱୀକାର କରାଯାଇପାରେ ଯେ ବିଜେଡ଼ି ଅନ୍ୟମାନଙ୍କଠାରୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଥେଷ୍ଟ ସଶକ୍ତ ରହିଛି ବା ମଜବୁତ ରହିଛି କିନ୍ତୁ ବିଜୁ ଜନତା ଦଳ ବିରୋଧରେ ଯେଉଁ ଆସ୍ଥାଟି ବିଜୁ ଜନତା ଦଳ ବିରୋଧରେ ଯେଉଁ ପ୍ରକାର ଗୋଟିଏ ମତ ତିଆରି ହୋଇଥିଲା କିଛି ଦିନ ପୂର୍ବରୁ ଯେଉଁ ରାଜନୈତିକ ସ୍ଥିତି ବିଜୁ ଜନତା ଦଳକୁ ଅନ୍ତତଃ ପକ୍ଷେ ବିବ୍ରତ କରିଥିଲା ତା'ର ପ୍ରଭାବ ନିର୍ବାଚନରେ ଅନୁଭୂତ ହେବ ଏ କଥାକୁ ମଧ୍ୟ ଯେ କେହି ବି ସ୍ୱୀକାର କରିପାରନ୍ତି ତେଣୁ ବିଜୁ ଜନତା ଦଳର ଯାହା ଲୋକପ୍ରିୟତା ରହିଛି ସିଏ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିକୁ ନିର୍ବାଚନ ବୈତରଣୀ ପାର କରାଇବାରେ ହୁଏତ ସାହାଯ୍ୟ କରି ନପାରେ

কংগ্রেস রু নির্বাচিত বিধায়ক জনে গত থ দল ছাড়দিচ্ছেন কংগ্রেস সে ভোটক নিজ পাখে রক্ষিপার কি না সিবি কংগ্রেস গোটে বড় চ্যালেঞ্জ হয়েপে তো সামগ্রিক দৃষ্টিকোণ যদি দেখা কলাহ লোকসভা নির্বাচন বর্তমান স্থিতি যদি তিনোটি রাজনৈতিক দলর পরখা যায় তাহলে ভারতীয় জনতা পার্টি টিকি আডভাণ্টেজ পোজিসন রয়েছে জনতা দল যথেষ্ট উদ্যম করেছি উদ্যম করুছি কলাহি লোকসভা আসনক নিজ সপক্ষের নেওয়া କଂଗ୍ରେସର ଫଳାଫଳ ବା କଂଗ୍ରେସ କିଭଳି ଭାବରେ ପ୍ରଭାବିତ କରିବ ଏ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ଫଳାଫଳକୁ ନିଜ ସପକ୍ଷରେ ନେବା ପାଇଁ ନିଶ୍ଚିତ ଭାବରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ ଅତେବ କଂଗ୍ରେସର ଯାହା ରଣନୀତି ସେଠି ରହିଛି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହିଛି କଂଗ୍ରେସ ଯଦି ତାକୁ ନିଜ ସପକ୍ଷରେ ରିଟେନ୍ କରିବାରେ ସମର୍ଥ ହୁଏ ବା ନିଜ ପାଖରେ ରଖିବାରେ ସମର୍ଥ ହୁଏ ତା'ହେଲେ କଳାହାଣ୍ଡି ଲୋକସଭା ଆସନରେ ଗୋଟିଏ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ନହେବ ତାକୁ ମଧ୍ୟ କୁହାଯାଇପାରିବ ନାହିଁ